ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଯାଞ୍ଚ କଡ଼ାକଡ଼ି, ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଛତିଶଗଡ଼ ସୀମାନ୍ତରେ ସଜାଗ ରହିଛି ପୋଲିସ। ପ୍ରତିଦିନ ଛତିଶଗଡ଼ରୁ ଓଡ଼ିଶାକୁ ଶହ ଶହ ଗାଡ଼ି ଆସୁଥିବା ଯୋଗୁଁ କୋଟପାଡ଼, ଚାନ୍ଦିଲି, 63 ନମ୍ବର ଜାତୀୟ ରାଜପଥରେ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଛତିଶଗଡ଼ରୁ ଓଡ଼ିଶାକୁ ପ୍ରବେଶ କରୁଥିବା ସମସ୍ତ ଯାନବାହନକୁ କଡ଼ାକଡ଼ି ଯାଞ୍ଚ କରିବା ସହ ମାସ୍କ ଯାଞ୍ଚ, ଥର୍ମାଲ ସ୍କ୍ରିନିଂ ଓ ନାମ ପଞ୍ଜୀକରଣ କରାଯାଉଛି। ଡାକ୍ତରୀ ଟିମ୍ ମଧ୍ୟ ଉପସ୍ଥିତ ରହି କରୋନା ଲକ୍ଷଣ ଦେଖାଗଲେ ତୁରନ୍ତ ଆଣ୍ଟିଜେନ୍ ଟେଷ୍ଟ କରୁଛନ୍ତି।